ସନ୍ତାନ ପାଇଁ ମା ମମତାର ମନ୍ଦିର। ମା ହିଁ ମାଟି, ମା ହିଁ ଆକାଶ, ମା ହିଁ ମନ, ମା ହିଁ ଦେହ, ଆଉ ମା ହିଁ ସକଳ ଆଧାର। ଏଣୁ ମା ବିନା ସନ୍ତାନର ସ୍ଥିତି ନାହିଁ କି ସନ୍ତାନ ବିନା ମା ଆଧାର ଶୂନ୍ୟ। ତେଣୁ ଜଣେ ପୁଅକୁ ଛାଡ଼ି କେମିତି ବଞ୍ଚିବ ମାଟିଏ? ଦୀର୍ଘ 10 ମାସ ଧରି ପୁଅକୁ ଝୁରି ଝୁରି ଦିନ କାଟୁଥିଲା ଭଦ୍ରକରେ ଜଣେ ମା। ଶିଶୁପୁତ୍ରଟି ଅପହୃତ ହେବା ପରଠାରୁ ତା ଆଖିରେ ନିଦ ନଥିଲା। ତେବେ ଦୈବ କୃପାରୁ ଦୀର୍ଘ 10 ମାସ ଧରି ଅପହୃତ ହୋଇଥିବା ନାବାଳକ ଶିଶୁପୁତ୍ରକୁ ଶେଷରେ ତା ମା ଫେରି ପାଇଛି। ଜିଲ୍ଲା ପୁଲିସ ପ୍ରଶାସନର ବହୁ ପରିଶ୍ରମ ପରେ ଏଭଳି ସଫଳତା ମିଳିଛି ବୋଲି ଆଜି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ସିଟି ଡିଏସ୍ପି ଦାୟିତ୍ୱରେ ଥିବା ସମ୍ବିତ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ କହିଛନ୍ତି। ଆମର ଭଣ୍ଡାରୀପୋଖରୀ ଥାନାରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା, ଯେଉଁଟାକି କିଡ଼ନାପିଂ ଥିଲା ମାଇନର ପିଲାର। କେସ୍ ନମ୍ବର 322, ଆମର 22 ଜୁଲାଇ 2024ରେ ଆସିଥିଲା, ଯାହାଥିରେ ଆମର 363 ସେକ୍ସନ୍ ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ଏଥିରେ ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି, ପିଲାର ମା, ତାଙ୍କ ନାଁ ସମିତା ଜେନା। ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କର ପିଲାକୁ, ସିଏ ତାଙ୍କ ବାପ ଘରେ ରହୁଥିଲେ ପିଲା ସହିତ। ତାଙ୍କର 3 ବର୍ଷର, 2.5 ବର୍ଷର ପୁଅ ଥିଲା ସେତେବେଳେ। ତାଙ୍କର ପିଲାକୁ ତାଙ୍କର ଶ୍ୱଶୁର ଘର ଲୋକ ମାନେ ଚକୋଲେଟ୍ ବିସ୍କୁଟ୍ ଦେବା ବାହାନାରେ ବେଲେ ଖୁସିରେ ନେଇ ଆସିଲେ ବାହାରକୁ। ବାହାରୁ ନେଇ ଆସି ତାକୁ କିଡ଼ନାପ୍ କରିନେଲେ, ଯେଉଁଥିରେ ଆମର କେସ୍ ରେଜିଷ୍ଟର ହେଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଏବେ ମା ଛୁଆ ସୁସ୍ଥ ଅଛନ୍ତି। ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ସରସତା ଅଞ୍ଚଳର ସମିତା ଜେନାଙ୍କ ସ୍ୱାମୀ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରେ ଇନ୍ସୁରାନ୍ସ ବାବଦକୁ ପାଇବାକୁ ଥିବା ଟଙ୍କାକୁ ନେଇ ତାଙ୍କ ଶ୍ୱଶୁର ଘର ଲୋକେ ଧମକ ଚମକ ଦେଇଥିଲେ। ଏପରିକି ଉକ୍ତ ଟଙ୍କାକୁ ସେମାନଙ୍କୁ ନଦେଲେ ତାକୁ ହତ୍ୟା କରିବା ସହ 2.5 ବର୍ଷର ଶିଶୁ ପୁତ୍ରଟିକୁ ଅପହରଣ କରିବାର ଚେତାବନୀ ମଧ୍ୟ ଦେଇଥିଲେ। ସମିତା ନିଜ ବାପଘର ସୋରରେ ଯାଇ ରହିଥିବା ବେଳେ ଗତବର୍ଷ ଜୁଲାଇ ମାସରେ ତାଙ୍କ ଶ୍ୱଶୁର ଘର ଲୋକେ ଶିଶୁଟିକୁ ଚକୋଲେଟ୍ କିମ୍ବା ବିସ୍କୁଟ ଖାଇବାକୁ ଦେଇ ଅପହରଣ କରିଥିବା ନେଇ ସମିତା ଭଣ୍ଡାରୀପୋଖରୀ ଥାନାରେ ଗତବର୍ଷ ଜୁଲାଇ 22 ତାରିଖରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ପୁଲିସ ଏକ ନାବାଳକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। 3 ଅଭିଯୁକ୍ତ ସମିତାଙ୍କ ଶ୍ୱଶୁର କୈଳାସ ଜେନା, ସାନଦାଦା ଆଲୋକରଞ୍ଜନ ଜେନା, ନଣନ୍ଦେଇ ସଞ୍ଜୟ କୁମାର ଜେନା ଫେରାର ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆଣିଥିଲେ। ତେବେ ପୁଲିସ ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରି ନିଖୋଜ ଶିଶୁଟିକୁ ଉଦ୍ଧାର କରିବା ଦିଗରେ ଉଦ୍ୟମ ଚଳାଇଥିଲା। କିନ୍ତୁ ଅଭିଯୁକ୍ତମାନେ ନିଜର ମୋବାଇଲ ବନ୍ଦ କରିବା ଓ ସିମ୍ ବାରମ୍ବାର ବଦଳାଇବା ସହ ଶିଶୁଟିକୁ ବିଭିନ୍ନ ସ୍ଥାନରେ ରଖିଥିବାରୁ ପୁଲିସର ତଦନ୍ତରେ ବାଧା ଉପୁଜୁଥିଲା। ତେବେ ଦିଗରେ ପୁଲିସର ଲଗାତାର ପ୍ରୟାସ ଫଳରେ ନିଖୋଜ ଶିଶୁଟି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଜଣାପଡ଼ିଥିଲା ଏବଂ ଚଢ଼ାଉ କରି ଶିଶୁ ପୁତ୍ରଟିକୁ ତାଙ୍କର ବୁଢ଼ୀମାଠାରୁ ଉଦ୍ଧାର କରିବା ପରେ ମା ସମିତାକୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାରେ ପୁଲିସ ସମିତାଙ୍କ ଶାଶୁ ପପିନା ଜେନାକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସମିତା ନିଜ ଶିଶୁ ପୁତ୍ରଟିକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଦୀର୍ଘ 10 ମାସ ପରେ ହଜିଲା ପୁଅକୁ ପାଇଲା ପରେ ମା ପୁଅର ମିଳନ ଉପସ୍ଥିତ ବ୍ୟକ୍ତିଙ୍କ ଆଖିରେ ଲୁହ ଆଣି ଦେଇଥିଲା। ମୋ ପୁଅକୁ ମୋ ଶ୍ୱଶୁର କିଡ଼ନାପ୍ କରି ନେଇଯାଇଥିଲେ, ଆଉ ମୋ ପୁଅକୁ ଏଇ ଖୋଜିଥିବାରୁ ମୁଁ ପୁଅକୁ ପାଇଛି। ମୋ ସ୍ୱାମୀ ମରିଯିବ ଗାଡ଼ି ଆକ୍ସିଡେଣ୍ଟରୁ, କିଛି ପଇସା ମିଳିବାର ଥିଲା। ମୋ ଶ୍ୱଶୁର ଘର ମୋତେ ଧମକ ଚମକ ଦେଲେ, ତୁ ପଇସା ଯଦି ମୋ ନାଁରେ ରିପୋର୍ଟ ନ କରିବୁ ତୋତେ ଜୀବନରୁ ମାରିଦେବି, ନହେଲେ ତୋ ଛୁଆକୁ ତୋତେ ମାରିଦେବି। ସାର୍, ମୋ ପୁଅକୁ ପାଇ ବହୁତ ଖୁସି ଅଛି। ଭଦ୍ରକରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍.ଲାଇଭ୍। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।